ଭାରତୀ ଦାସ ଗୋପାଳ ମାଲ ସମ୍ବଲପୁରରୁ ମୋର ସ୍ୱରଚିତ କବିତା ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ମୋ ସୁନାର ଦେଶ ଭାରତବର୍ଷ। ମୋ ସୁନାର ଦେଶ ଭାରତବର୍ଷ। ମୋ ସୁନାର ଦେଶ ଭାରତବର୍ଷ। ମୋ ସୁନାର ଦେଶ ଭାରତବର୍ଷ। ଚାରି ବେଦ ଯହିଁ ମୁଖରିତ ହୁଏ। ଚାରି ବେଦ ଯହିଁ ମୁଖରିତ ହୁଏ। ସନାତନ ଯାର ଧର୍ମ ଅହିଂସା ଯାହାର ମୂଳ ମନ୍ତ୍ର ଅଟେ। ଅହିଂସା ଯାହାର ମୂଳ ମନ୍ତ୍ର ଅଟେ। ତପୋଭୂମି ଅଟେ ଶ୍ଵେତ ମୋ ସୁନାର ଦେଶ ଭାରତବର୍ଷ। ମୋ ସୁନାର ଦେଶ ଭାରତବର୍ଷ। ସେହି ମୋ ଭାରତ ଦେଶ ତପୋଭୂମି ଅଟେ ଶ୍ଵେତ। ସେହି ମୋ ଭାରତ ଦେଶ ତପୋଭୂମି ଅଟେ ଶ୍ଵେତ। ଯଜ୍ଞ ହୋମ ମନ୍ତ୍ରେ ଆମନ୍ତ୍ରିତ ହୁଏ। ଯଜ୍ଞ ହୋମ ମନ୍ତ୍ରେ ଆମନ୍ତ୍ରିତ ହୁଏ। ଦେବନୀତି ଅସୁମାରୀ ଆର୍ଯ୍ୟସ୍ଥଳୀର ସେ ସନାତନ ଧର୍ମ। ଆର୍ଯ୍ୟସ୍ଥଳୀର ସେ ସନାତନ ଧର୍ମ। ତପୋଭୂମି ଯାର ଶିରୀ ଦେବନୀତି ଅସୁମାରୀ। ତପୋଭୂମି ଯାର ଶିରୀ ମୋ ସୁନାର ଦେଶ ଭାରତବର୍ଷ। କେହେବ ତାହାର ସରୀ କେହେବ ତାହାର ସରୀ। ପୁଣ୍ୟତୋୟା ଗଙ୍ଗା ବକ୍ଷେ ପ୍ରବାହିତ। ପୁଣ୍ୟତୋୟା ଗଙ୍ଗା ବକ୍ଷେ ପ୍ରବାହିତ। ସମୁଦ୍ର ପାଦ ଦେଶରେ ତପୋଭୂମି ମୋର ଭାରତ ଭୂଖଣ୍ଡ। ତପୋଭୂମି ମୋର ଭାରତ ଭୂଖଣ୍ଡ। ଆର୍ଯ୍ୟର ପୁଣ୍ୟ କ୍ଷେତ୍ରରେ ମୋ ସୁନାର ଦେଶ ଭାରତବର୍ଷ। ମୋ ସୁନାର ଦେଶ ଭାରତବର୍ଷ। ସୁନାର ଭାରତ ସେରେ ଆର୍ଯ୍ୟର ପୁଣ୍ୟ କ୍ଷେତ୍ରରେ। ସୁନାର ଭାରତ ସେରେ ଆର୍ଯ୍ୟର ପୁଣ୍ୟ କ୍ଷେତ୍ରରେ। ଗଙ୍ଗା ପୁଣ୍ୟ ତୋୟା ଅଳକ ନନ୍ଦାରେ। ଗଙ୍ଗା ପୁଣ୍ୟ ତୋୟା ଅଳକ ନନ୍ଦାରେ। ବଦ୍ରିନାଥେ ପ୍ରବାହିତ ଭାଗୀରଥୀ ଗଙ୍ଗା ଉତ୍ପତ୍ତି ସ୍ଥଳ ସେ। ଭାଗୀରଥୀ ଗଙ୍ଗା ଉତ୍ପତ୍ତି ସ୍ଥଳ ସେ। ଗଙ୍ଗୋତ୍ରୀ ଯମୁନେତ୍ରୀ ମୋ ସୁନାର ଦେଶ ଭାରତବର୍ଷ। ହୃଦ ହୁଏ ପୁଲକିତ ମୋ ସୁନାର ଦେଶ ଭାରତବର୍ଷ। ହୃଦ ହୁଏ ପୁଲକିତ। ଆଦି ଶଙ୍କରଙ୍କ ହିନ୍ଦୁତ୍ୱ ସ୍ଥାପନା। ଆଦି ଶଙ୍କରଙ୍କ ହିନ୍ଦୁତ୍ୱ ସ୍ଥାପନା। ପୁଣ୍ୟସ୍ଥଳୀ ଚାରିଧାମ। ପୁଣ୍ୟସ୍ଥଳୀ ଚାରିଧାମ। ରାମେଶ୍ୱରମ୍ ଠାରେ ଜ୍ୟୋତିର୍ଲିଙ୍ଗ ତୀର୍ଥ। ରାମେଶ୍ୱରମ୍ ଠାରେ ଜ୍ୟୋତିର୍ଲିଙ୍ଗ ତୀର୍ଥ। ତପୋଭୂମିର ସେ ମର୍ମ। ପୁଣ୍ୟସ୍ଥଳୀ ଚାରିଧାମ। ତପୋଭୂମିର ସେ ମର୍ମ। ମୋ ସୁନାର ଦେଶ ଭାରତବର୍ଷ। ରାଶି ରାଶି ପୁଣ୍ୟଧାମ। ମୋ ସୁନାର ଦେଶ ଭାରତବର୍ଷ। ରାଶି ରାଶି ପୁଣ୍ୟଧାମ। ତପୋଭୂମି ଯାର ମର୍ମ। ତପୋଭୂମି ଯାର ମର୍ମ। ଦ୍ୱାରିକା ଧାମରେ ମାନବୀୟ ଲୀଳା। ଦ୍ୱାରିକା ଧାମରେ ମାନବୀୟ ଲୀଳା। ଶ୍ରୀକୃଷ୍ଣ ଦ୍ୱାରିକାଧୀଶ। ଆର୍ଯ୍ୟସ୍ଥଳୀ ପୁଣ୍ୟଭୂମିରେ ବିଖ୍ୟାତ। ଆର୍ଯ୍ୟସ୍ଥଳୀ ପୁଣ୍ୟଭୂମିରେ ବିଖ୍ୟାତ। ଗୁଜୁରାଟେ ତାହା ସ୍ଥିତ ମୋ ସୁନାର ଦେଶ ଭାରତବର୍ଷ।
ଆର୍ଯ୍ୟସ୍ଥଳୀ ପୁଣ୍ୟକ୍ଷେତ୍ର ମୋ ସୁନାର ଦେଶ ଭାରତ ବର୍ଷ। ଆର୍ଯ୍ୟସ୍ଥଳୀ ପୁଣ୍ୟକ୍ଷେତ୍ର ମୁଖ୍ୟ ତପୋବନ ମହୋଦଧି ସ୍ନାନ ମୁଖ୍ୟ ତପୋବନ ମହୋଦଧି ସ୍ନାନ ରାଶି ରାଶି ତତ୍ପଝରେ ମୁଖ୍ୟ ତପୋବନ ମହୋଦଧି ସ୍ନାନ ରାଶି ରାଶି ତତ୍ପଝରେ କେତେ କେତେ ତୀର୍ଥ ବୁଲି ମୁଁ ଆସିଲି କେତେ କେତେ ତୀର୍ଥ ବୁଲି ମୁଁ ଆସିଲି ଭକ୍ତି ମୋ ଜଗନ୍ନାଥରେ ଭକ୍ତି ମୋ ଜଗନ୍ନାଥରେ ମୋ ସୁନାର ଦେଶ ଭାରତ ବର୍ଷ ହୃଦ ମୋ ନୀଳାଚଳରେ ମୋ ସୁନାର ଦେଶ ଭାରତ ବର୍ଷ ହୃଦ ମୋ ନୀଳାଚଳରେ ଭକ୍ତି ମୋ ଜଗନ୍ନାଥରେ ମାନବୀୟ ଲୀଳା ଶ୍ରୀ ଜଗନ୍ନାଥଙ୍କ ଗୁପ୍ତ ନୀତି ନାଭି ବ୍ରହ୍ମ ମାନବୀୟ ଲୀଳା ଶ୍ରୀ ଜଗନ୍ନାଥଙ୍କ ଗୁପ୍ତ ନୀତି ନାଭି ବ୍ରହ୍ମ 16 ପଉଟି ବ୍ୟଞ୍ଜନ ପ୍ରସ୍ତୁତ 16 ପଉଟି ବ୍ୟଞ୍ଜନ ପ୍ରସ୍ତୁତ ମାତା ହିଙ୍ଗୁଳାଇ ମର୍ମ 16 ପଉଟି ବ୍ୟଞ୍ଜନ ପ୍ରସ୍ତୁତ ମାତା ହିଙ୍ଗୁଳାଇ ମର୍ମ ମୋ ସୁନାର ଦେଶ ଭାରତ ବର୍ଷ ମୋ ସୁନାର ଦେଶ ଭାରତ ବର୍ଷ ସନାତନ ଯାର ଧର୍ମ ରାଶି ରାଶି ପୁଣ୍ୟ ଧାମ ମୋ ସୁନାର ଦେଶ ଭାରତ ବର୍ଷ ସନାତନ ଯାର ଧର୍ମ राशि राशि पुण्य धाम। जय हिंद, जय भारत माता।